ହସୁଛି ଚାଷୀ କୂଳ, କୋହଳ କଟକଣା ଭିତରେ ମୁରୁକି ମୁରୁକି ହସିବା ଆରମ୍ଭ କରିଛି ପାନ ଚାଷୀ। ସ୍ୱାଭାବିକ ହେଉଛି ପାନ ବଜାର। ବାତ୍ୟା ଓ କରୋନା କୋପରେ ଜୁଜି ହେଉଥିବା ପାନ ଚାଷୀ ଏବେ ଅଣ୍ଟା ସଳଖି ଛିଡ଼ା ହୋଇଛି। ପୁରୀ କାକଟପୁର ନୟାହାଟ ବଜାରରେ ଥିବା ପାନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା ବାତ୍ୟା ଫୋନି ଓ ଅମ୍ଫାନ। ଏହାପରେ ମହାମାରୀ କରୋନା ଦାଉ ସାଧିଥିଲା, ଉଜୁଡ଼ିଥିଲା ଲକ୍ଷ ଲକ୍ଷ ଟଙ୍କାର ବେପାର, ଫଳରେ ହତାଶ ହୋଇପଡ଼ିଥିଲେ ଚାଷୀ କୂଳ। ମାତ୍ର ଏବେ ସାମାନ୍ୟ କୋହଳ କଟକଣା ପରେ ପାନ ଚାଷୀ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଗାଡ଼ି ମୋଟର ଯାଞ୍ଚ କରିବାରୁ ପାନର ଦରଦାମ ମଧ୍ୟ ବଢ଼ିଛି, ଯାହାଫଳରେ ପାନ ଚାଷୀ ପରିବାରରେ ଆନନ୍ଦ ଫେରିଥିବା କହିଛନ୍ତି ଚାଷୀ କୂଳ। ଦେଖୁ ତ ଆମେ ଚଳିପାରୁନୁ, ଗରିବ ଲୋକ, ବଜାଡ଼ି କରି ଚଳିଦେଲୁ, ଭାଙ୍ଗିକି ଟୁଟି ଯାଉଛି, ବଜାର ହଉନି, ଏଇ ତ ଅସୁବିଧା କଥା ଆଉ। ସେ ତ ଭାରି କଷ୍ଟରେ ଥିଲୁ, ଆଉ କଣ କରିବୁ। ପାନ ତ କରୋନା ସମୟରେ ବହୁତ ମାନ୍ଦା ବିକ୍ରି ହେଇଥିଲା, ଚାଷୀମାନେ ହତାଶ ହୋଇଛନ୍ତି। ଏହା ଘର ଦ୍ୱାର ବାରି କାହାର କେଉଁଠି ନେଇ ବିକିଛନ୍ତି, 10 ଟଙ୍କା 20 ଟଙ୍କା 50 ଟଙ୍କା ଭିତରେ କରିଛନ୍ତି, ଯାହାକି ତାଙ୍କର ମାନେ ଗୋଟେ ଓଳିର ବି ମଜୁରୀ ସେ ପାଇନାହାନ୍ତି ପାନରୁ। ବର୍ତ୍ତମାନ ଟିକେ ବଜାର ଟିକେ ଭଲ ଚାଲିଛି, ତଥାପି ଚାଷୀଙ୍କ ପାଇଁ ସେଇଟା ଉପଯୁକ୍ତ ମୂଲ୍ୟ ନୁହଁ। ଯଦିଓ ସ୍ୱାଭାବିକ ହୋଇଛି ପାନ ବଜାର, ତଥାପି ଚାଷୀ ମନରେ ଦୁଃଖ, କାରଣ ଏହି ସଙ୍କଟ ସମୟରେ କିଛି ଚାଷୀ ପାନ ବର୍ଜ୍ୟରେ ଟଙ୍କା ଖର୍ଚ୍ଚ ନ କରିପାରିବାରୁ ହତାଶ ହୋଇପଡ଼ିଛନ୍ତି। ଅନ୍ୟପଟେ ପୁଣି ଥରେ ଚାଷ ପାଇଁ ଟଙ୍କାର ଆବଶ୍ୟକତା ରହିଛି, ଆଉ ଠିକ୍ ଏହି ସମୟରେ କେନ୍ଦ୍ର ସରକାରଙ୍କ ପାନ ବର୍ଜ୍ୟ ସହାୟତା ରାଶି 2 ଲକ୍ଷ ଟଙ୍କା ବେଶ ସହାୟକ ହେବ ବୋଲି ଆଶାବାଦୀ ଅଛନ୍ତି ପାନ ଚାଷୀ। ଚାଷୀମାନଙ୍କ ପରିସ୍ଥିତି 8 ମାସ ହେଲା କିଛି ଭଲ ନଥିଲା, ଏବେ ଟିକେ ପ୍ରକାର ଅଛି, ତଥାପି ଚାଷୀମାନେ ତାଙ୍କର ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। ଗୁଜୁରାଣ ମେଣ୍ଟିବା ଅସମ୍ଭବ, କାରଣ ବଜାର ଦର ପରିସ୍ଥିତି ଯାହା, ଗୁଜୁରାଣ ମେଣ୍ଟିବା ଅସମ୍ଭବ, ଯାହା ଖାଲି ଏମିତି ଠୁକଠାକ ଚଳିଯିବା କଥା। ଆଗିଲାରୁ ପ୍ରବଳ ଚାଷୀ ଆସୁଥିଲେ, ବର୍ତ୍ତମାନ ଚାଷୀଙ୍କ ସଂଖ୍ୟା କମିଯାଇଛି, ବର୍ଜବାଡ଼ି ପରିସ୍ଥିତି ଭଲ ନାହିଁ। 8 ମାସ ହେଲା ଗୋଟେ ଚାଷୀ ଏପର୍ଯ୍ୟନ୍ତ ତାଙ୍କ ବର୍ଜବାଡ଼ି ସଳଗି ପାରୁନାହାନ୍ତି ଭଲ କରିକି। କରୋନା କଟକଣାର ଟିକେ କୋହଳ ନୀତି ହେତୁ ବର୍ତ୍ତମାନ ନୟାହାଟ ବଜାରରେ କୋଳାହଳ ଦେଖିବା ପାଇଁ ମିଳୁଛି। ପାନ ଚାଷୀ ପାନ ଆଣୁଛନ୍ତି ଏବଂ ମାର୍କେଟରେ ପାନ ବିକି ସେମାନଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଯଦିଓ ଧାର୍ଯ୍ୟ ଦର ସେମାନେ ପାଇପାରୁନାହାନ୍ତି, ତଥାପି କେଉଁଠି ନା କେଉଁଠି ମୁରୁକି ହସିବା ଆରମ୍ଭ କରିଛନ୍ତି। ମାର୍କେଟରେ ପାନ ବିକି ସେମାନଙ୍କର ପରିବାର ପ୍ରତିପୋଷଣ ପାଇଁ ସେ ସକ୍ଷମ ବୋଲି ଆମ ଆଗରେ ମଧ୍ୟ କହିଛନ୍ତି। ଈଶ୍ୱର କରନ୍ତୁ ଏ କୋଭିଡ୍ କଟକଣା ଦୂରେଇ ଯାଉ ଏବଂ ପୂର୍ବଭଳି ପାନ ଚାଷୀମାନେ ପୁଣି ତାଙ୍କର ଜୀବିକା ଜୀବନ ପ୍ରତିହତ କରିବା ସହିତ ସେମାନଙ୍କର ପରିବାର ପ୍ରତିପୋଷଣ କରନ୍ତୁ, ଏହା ହିଁ ଆମର କାମନା। କାକଟପୁର ନୟାହାଟରୁ ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ୍ ନ୍ୟୁଜ୍।